ଏଇ ଯେଉଁ ମା ଦକ୍ଷିଣକାଳୀଙ୍କୁ ଆପଣ ଦେଖୁଛନ୍ତି, ବଙ୍ଗୀୟ ଶ୍ରୁତୀୟ ବ୍ରାହ୍ମଣମାନେ ଯେତେବେଳେ ସେଠି ଗଣ୍ଡଗୋଳ ଲାଗିଲା ବଙ୍ଗଳାରେ, କେତେକ ପଳେଇ ଆସିଥିଲେ। ଆମର ଓଡ଼ିଆ ଲୋକ ଯେମିତି ଓଡ଼ିଶାରୁ ଯାଇକରି ବହୁତ ରହିଛନ୍ତି ବଙ୍ଗଳାରେ, ସେମିତି ବଙ୍ଗୀୟ ଲୋକମାନେ ମଧ୍ୟ ଆସିଥିଲେ। ସେମିତି କେତେ ଜାଗାରେ କାଳୀ ମଧ୍ୟ ଥିଲେ। ଆଉ କେହି କେହି କହନ୍ତି ଯେ କେବଳ ବଙ୍ଗାଳୀମାନଙ୍କର କାଳୀ, ସେଇଟା ଗୋଟେ ଭୁଲ ଧାରଣା। କାରଣ ଆମ ବଡ଼ଦେଉଳ ଯେଉଁ ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରରେ ଯେଉଁ ମନ୍ଦିରର ରକ୍ଷକ ହେଉଛନ୍ତି କାଳୀ। ପୁରୀରେ ବହୁତ କାଳୀ ଅଛନ୍ତି, ଗଛ କାଳୀ, ଶ୍ୟାମା କାଳୀ, ବେଢ଼ା କାଳୀ, ପଥ କାଳୀ, ଏମିତି ଅଛନ୍ତି। ତେଣୁ କାଳୀ ଆମର ଓଡ଼ିଆମାନଙ୍କର ଆଗରୁ ମଧ୍ୟ ପୂଜିତା ଥିଲେ, ଏବେ ମଧ୍ୟ ଅଛନ୍ତି। କିନ୍ତୁ ଆମର ଏ କାଳୀ ଯେଉଁ ବୀରଗୋବିନ୍ଦପୁର ଶାସନକୁ ଆସିଛନ୍ତି, ଇଏ ସେ ବଙ୍ଗାଳୀମାନଙ୍କ ଦ୍ୱାରା ଆସିଥିଲେ ଏବଂ ସେମାନେ ଏଠି ବହୁତ ଦିନ କାଳ ପୂଜା କରୁଥିଲେ। ତାପରେ ସେ ଯେତେବେଳେ ଏ ସ୍ଥାନ ଚାଡ଼ି ଚାଲିଗଲେ, ତାଙ୍କର ଜମି ବାଡ଼ି ସବୁ ଲିଙ୍ଗରାଜ ନନ୍ଦେ ବୋଲି ଜଣେ ଥିଲେ ଏଇଠି ପାଖର, ତାଙ୍କ ଦାୟିତ୍ୱରେ ଦେଇଗଲେ। ସେତେବେଳେ ଭୈରବ ମହାପାତ୍ର ବୋଲି ଜଣେ ପୂଜକ ଥିଲେ। ଆସ୍ତେ ସେ କେତେ ବର୍ଷ ରଖିଲା ପରେ, ଯେତେବେଳେ ଗୋଟେ ଏଡ଼ ବଡ଼ ଠାକୁରାଣୀକି ସେ ରଖିପାରିଲେନି ନିଜ ଆୟତ୍ତରେ, ସେତେବେଳେ କୋଠ ବା ବୀରଗୋବିନ୍ଦପୁର ମହାଜନମାନଙ୍କୁ ସମର୍ପଣ କରିଦେଲେ। ସମର୍ପଣ କରିଦେବା ପରେ ଏମାନେ ସେ ଭୈରବ ମହାପାତ୍ର ପୂଜା କରୁଥିଲେ। ତାପରେ ଆମର ଭଗବାନ ଚକ୍ରବର୍ତ୍ତୀ ବୋଲି ଜଣେ ଥିଲେ, ତାଙ୍କୁ ମହାଜନମାଳେ ମିଟିଂ କରିକିରି ବା ବୈଠକ ବସେଇକିରି, ଗମା ପୂର୍ଣ୍ଣମୀରେ ଆମର ବାର୍ଷିକ ବୈଠକ ହୁଏ, ସେ ତାଙ୍କୁ ଡକେଇକିରି ଆଣିଲେ ଏବଂ ସେ ବହୁତ ଦିନ ପୂଜା କଲେ। ତାପରେ ଭୈରବ ମହାପାତ୍ରଙ୍କ ପରେ ଆମର ଏଠି ପୂଜା କରିବାକୁ ଆସିଲେ ନାରାୟଣ ମହାପାତ୍ର ମୁଖ୍ୟ, ଏବଂ ତାଙ୍କର ଦୁଇ ଜଣ ଭାଇ ଥିଲେ, ତାଙ୍କୁ ଆମେ ବୁଲା ମହାପାତ୍ର ଆଉ ନର ମହାପାତ୍ର ବୋଲି କହୁ। କିନ୍ତୁ ସେମାନେ ବାନାର୍ଜୀ, ଟାଇଟଲରେ ବାନାର୍ଜୀ, ଏପର୍ଯ୍ୟନ୍ତ ପୂଜା କରି ଆସୁଥିଲେ। ତାଙ୍କର ପୁଅ ପୁତୁରା ଗିରିଶ ବାନାର୍ଜୀ, ହାରାଧନ ବାନାର୍ଜୀ, ଏମାନେ ମଧ୍ୟ ପୂଜା କରୁଥିଲେ। ଏବେ ଆମର ଗ୍ରାମର ଯେଉଁ ଦୁର୍ଗାଙ୍କର ପ୍ରଧାନ ପୂଜାରୀ ଅଛନ୍ତି, ଦୁଇ ଜଣ ଅଛନ୍ତି, ଯିଏକି ଷୋଡ଼ଶୋପଚାର ପୂଜା ଆମର ଆଶ୍ୱିନ ମାସରେ କରନ୍ତି, ସେମାନେ ପୂଜା କରୁଛନ୍ତି 4-5 ବର୍ଷ ହେଲାଣି। ସେମାନେ ବହୁ ତାଙ୍କର ପୂର୍ବପୁରୁଷରୁ ପୂଜା କରି ଆସୁଛନ୍ତି, ଗାଁ ବସିଲା କାଳରୁ ସେମାନେ ପୂଜା କରି ଆସୁଛନ୍ତି। ସେମାନେ ଦୁର୍ଗାଙ୍କର ଏ ଯେଉଁ ଆମର ଷୋଡ଼ଶାସନ ଭିତରେ ଭଲ ପୂଜାରୀ ଭାବରେ ପରିଚିତ, କାରଣ ସେ ଷୋଡ଼ଶୋପଚାର ପୂଜା ସେଇମାନେ ହିଁ କରନ୍ତି। ଏବେ ତାଙ୍କ ପିତୃପୁରୁଷ କରୁଥିଲେ, ଏବେ ମଧ୍ୟ କରୁଛନ୍ତି, ଏ ବର୍ଷ ମଧ୍ୟ ସେମାନେ କରିଛନ୍ତି। ସେଇମାନେ ଏବେ ମାଆଙ୍କୁ ପୂଜା କରୁଛନ୍ତି। ମାଆଙ୍କର ମହିମା ଅପରମ୍ପାର। ମାଆ ଦକ୍ଷିଣକାଳୀ ହେଉଛନ୍ତି ନିଜେ ସମସ୍ତ ଗ୍ରହଙ୍କର ଇଷ୍ଟକାରକ। ଶନିସ୍ତୁ କଥାରେ ଅଛି, ଶନିସ୍ତୁ ଦକ୍ଷିଣକାଳୀ। ତେଣୁ ଯଦି କାହାର କିଛି ଗ୍ରହ ଖରାପ ପଡ଼ିଥାଏ, ସେମାନେ ଦକ୍ଷିଣକାଳୀ ପୀଠକୁ ଛୁଟି ଆସିଥାନ୍ତି ସେମାନଙ୍କର ଗ୍ରହରିଷ୍ଟ ଖଣ୍ଡନ ପାଇଁ। ଏବଂ ଏଠାକୁ ଆସିବା ଦ୍ୱାରା ବିଭିନ୍ନ ପ୍ରକାରର ଚଣ୍ଡୀପାଠ ମଧ୍ୟ ଅଛି, ସେଇ ଚଣ୍ଡୀପାଠ ମଧ୍ୟ କଲେ ଏବଂ ଦୀପ ବସାଇଲେ ଏଠାରେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।